ରାଜ୍ୟ ଯୁବ ରକ୍ତଦାତା ସଂଘର ସଭାପତି ରଞ୍ଜନ କୁମାର ମହାପାତ୍ର ସୁବର୍ଣ୍ଣପୁର ଗସ୍ତରେ ଆସି ବିଭିନ୍ନ ସ୍ଥାନରେ ବୈଠକରେ ଯୋଗଦାନ କରି ରକ୍ତଦାନ କଲେ ଉପକାର ହେବ ଓ ରକ୍ତଦାନ କଲେ ଆମ ଶରୀରର କି ଉପକାର ହୁଏ ସେ ବିଷୟରେ ଆଲୋକପାତ କରିଥିଲେ। ସୁବର୍ଣ୍ଣପୁର ନଗରରେ ଏକ ବୈଠକରେ ମୁଖ୍ୟ ଅତିଥି ଯୋଗଦାନ କରି ଶିଶୁମାନଙ୍କୁ ରକ୍ତଦାନ ଶିବିର ଓ ରକ୍ତଦାନ କେବେ ଓ କିପରି କରିବା ଆଲୋଚନା କରିବା ସହ ବିଗତ ଦିନରେ ବୀର ମହାରାଜପୁର ଓ ଡୁଙ୍ଗୁରିପାଲିର ଡାକ୍ତରଖାନାରେ ରକ୍ତ ଭଣ୍ଡାର ସୁଚାରୁ ରୂପେ ବନ୍ଦ ହୋଇଥିବା ରକ୍ତ ଭଣ୍ଡାର ଆରମ୍ଭ ହୋଇ ଲୋକମାନଙ୍କ ସେବାରେ ଆସିବ ଏକଥାକୁ ଜୁନିୟର ରେଡ଼କ୍ରସ ସହ ମିଶି ସରକାରଙ୍କୁ ଅବଗତ କରାଇବା ପାଇଁ ସୁବର୍ଣ୍ଣପୁର ଦିବ୍ୟ ଉରଜା ସଂଘର ସଭାପତି ମନୋଜ କୁମାର ପଣ୍ଡା ପ୍ରସ୍ତାବ ଦେଇଥିଲେ। ଉକ୍ତ ବୈଠକରେ ଦିବ୍ୟ ଉରଜୀ ରକ୍ତଦାନ ସଂଘର ସମ୍ପାଦକ ସଞ୍ଜୟ କୁମାର ସାହୁ ଅତିଥି ପରିଚୟ କରିଥିଲେ। ପରମା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବଂଶୀଧର ପଣ୍ଡା, ସତ୍ୟପ୍ରିୟ ବିଶି, ସଙ୍ଗୀତା ପ୍ରଧାନ, ଅନୁ ସାହୁ, ରଶ୍ମିତା ପ୍ରଧାନ, ଯାମିନୀ ସାହୁ, ଯୋଗେଶ ଭୋଇ, ଦୁର୍ଯ୍ୟୋଧନ କର୍ଣ୍ଣ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଆମ୍ ଟିଭି।